ସମସ୍ତ ବସି ପଡ଼ ବସ ସବୁ ଲୋକ ଟ୍ରେନ୍ ତ ନି ଆସି ପାରିଲା ରୋଡ୍ ନାଇଁ କି ମ୍ୟାନେଜର ଏଇଟା ସମ୍ବଲପୁର ଏଇଟା ସବୁ ଲୋକ ଆମେ ଆସି ସାରୁନ ପନ୍ଦର ପଥରକେ ଭଣ୍ଡା ଇଚ୍ଛା ଉତରିବେ ଆମ ସବୁକେ ସାଙ୍ଗେ ସାଙ୍ଗେ ଲାଗୁଛେ କେ ଇଟା ଆମକୁ ଉପର ଦି ଛତ୍ ପୁରା ଡଙ୍ଗର ବାରି ଚଢ଼ବାକେ ପଡ଼୍ସି ଆମର ଏଇଟା ସୁବିଧା ଅଛେ ଆମର ଲାଗି ପୁରା ଉପରେ ଯେତେ ପିଲାମାନେ ବି ଅଛନ୍ ପୁରା ତିନି ତିନିଟା ଶୋଇଲେ ବି କିଛି ନାଇଁ ବ୍ୟାଗ୍ ଡ୍ୟାଗ୍ ସବୁ ଅଛେ ଏଇଟା ଆମର କ୍ୱାର୍ଟର ଆଉ
I'm going to go to the hospital.